କ'ଣ କହିବେ? ଆଜି ଗୋଟେ ଏମିତି ଦିନ, ବିଶ୍ୱରେ ଭଲ ଦିନ। ରାମବାବୁ ନବ ଦଉନ ପଦ କହିବନି କି କଥା ମାନେ ଇଣ୍ଟରନ୍ୟାସନାଲ ଲିଡର ତମେ ଏଠିକି ଆସ। ଦିନ ମହାତ୍ମା ଗାନ୍ଧୀ ଜାତିର ପିତା, ଯୋଉ ଲୋକ ଡାକରା ଦେଇଥିଲେ ଅସହଯୋଗ ଆନ୍ଦୋଳନ, ସାରା ଭାରତ ବର୍ଷ ହିମାଳୟରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ସମସ୍ତେ ବ୍ରିଟିଶ ଅସହଯୋଗ କରିଥିଲେ। ଭାରତ ଛାଡ଼ ଆନ୍ଦୋଳନ, ହିମାଳୟରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ସମସ୍ତେ ଓହ୍ଲେଇ ପଡ଼ିଲେ। ଦଳ ମତ ଜାତି ମତ ଧର୍ମ ମତ ନିର୍ବିଶେଷରେ ବ୍ରିଟିଶ ହଟା, ବ୍ରିଟିଶ ଯାଇଛି। ସେଇ ମହାନ ନେତା ଗାନ୍ଧୀଙ୍କର ଜନ୍ମ। ଶାସ୍ତ୍ରୀ ଜୟ ଯବାନ ଜୟ କିଷାନ, ଯବାନ ମାନଙ୍କୁ ଶକ୍ତି ଦେଇ, ପ୍ରେରଣା ଦେଇ, ଉତ୍ସାହିତ କରି ଚାଇନା ବର୍ଡର ପାକିସ୍ତାନ ବର୍ଡରରେ ଯେ ଖାତିର କରିନଥିଲେ, ଯୁଦ୍ଧ ବି ଆରମ୍ଭ କରିଦେଇଥିଲେ, ଅଳ୍ପ ଦିନେ ଯୁଦ୍ଧ ବନ୍ଦ ହେଇଥିଲା। ସେ ହଉଛି ମହାନ। ଏବଂ କୃଷିର ବିକାଶ, ଭାରତ ବର୍ଷରେ ନିଜ ଗୋଡରେ ଠିଆ ହବା ଖାଦ୍ୟରେ, ଶାସ୍ତ୍ରୀ ଦିଙ୍କ ମହାନ ନେତାଙ୍କର ଆଜି ଜନ୍ମ। ଆମେ ସମସ୍ତେ ତାଙ୍କ ଆତ୍ମାର ସଦ୍ଗତି କାମନା କରୁଛୁ। ଏବଂ ଏ ଭାରତବାସୀ ଓଡ଼ିଶାବାସୀ ଆସନ୍ତୁ, ଆମ ଓଡ଼ିଶା ଆମ ଭାରତକୁ ଶାନ୍ତିପୂର୍ଣ୍ଣ ଭାବେ ରଖିବା, ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଚେଷ୍ଟା କରିବା। ରାମବାବୁ। ଜାତି ପିତା ମହାତ୍ମା ଗାନ୍ଧୀଙ୍କର ପୁଣ୍ୟତିଥି। ମହାତ୍ମା ଗାନ୍ଧୀଙ୍କର ନୀତି ଆଦର୍ଶ ସତ୍ୟ ଅହିଂସା କେବେ ଅତୀତ ନୁହେଁ। ଏହା ମଧ୍ୟ ସାରା ପୃଥିବୀର ମାନବ ସମାଜର ଭବିଷ୍ୟତରେ ଶାନ୍ତି ସଂହତି ପ୍ରତିଷ୍ଠା କରିବା ପାଇଁ ତାଙ୍କର ନୀତି ସହାୟକ ହେବ। ଅନ୍ୟପକ୍ଷରେ ଲାଲ ବାହାଦୁର ଶାସ୍ତ୍ରୀ, ଯିଏ ଭାରତବର୍ଷର ପ୍ରଧାନମନ୍ତ୍ରୀ ଥିଲେ ଏବଂ ଯବାନ ଏବଂ କିଷାନକୁ ଅଧିକ ଗୁରୁତ୍ୱ ଦେଇଥିଲେ ଏବଂ ନିମ୍ନ ସ୍ତରରୁ ଯାଇ ଭାରତବର୍ଷର ସର୍ବୋଚ୍ଚ ସ୍ଥାନରେ ପହଞ୍ଚିଲା ପରେ ମଧ୍ୟ ସେ ଯେଭଳି ନିରାମୟ ଜୀବନ ଯାପନ କରୁଥିଲେ, ତାହା ସମସ୍ତଙ୍କ ପାଇଁ ଆଦର୍ଶ। ଆମେ ସମସ୍ତେ ଆଜି ତାଙ୍କର ପୁଣ୍ୟତିଥିରେ ଜାତିପିତା ମହାତ୍ମା ଗାନ୍ଧୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କୁ ଆମର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁ।